ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଆଜି ଆମେ ଏଥିରେ ଆଲୋଚନା କରିବା ପଞ୍ଚାୟତର କାର୍ଯ୍ୟ। ଏବେ ତୁମେମାନେ ଦେଖିପାରୁଛ ଗୋଟିଏ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ହେଉଛି ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିବା। ହଁ, ବିଭିନ୍ନ ସରକାରୀ ଯୋଜନା ଯେପରି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଇତ୍ୟାଦି ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଇଥାଏ। ଏସବୁ କାର୍ଯ୍ୟ ସରପଞ୍ଚ ସମସ୍ତ ସଦସ୍ୟଙ୍କ ସହମତିରେ କରିଥାନ୍ତି। ମୋଟ ଉପରେ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଆଉ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଯେଉଁ କାମ ଗୁଡ଼ିକ ପଞ୍ଚାୟତରେ ନିହାତି ଆବଶ୍ୟକ, ସେଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ନହେଲେ କିଛି ଦିନ ଚଳିବ, ସେଗୁଡ଼ିକ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଏବେ ଚାଲ ଦେଖିବା ପଞ୍ଚାୟତର କେଉଁଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ। ଏକରେ ହେଲା ପାନୀୟ ଜଳ ବ୍ୟବସ୍ଥା। ପାନୀୟ ଜଳ ବିନା କ'ଣ ଆମେ ବଞ୍ଚିପାରିବା? ତେଣୁ ଏହା ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ହଁ ପିଲାମାନେ, ଆମେ ପାନୀୟ ଜଳ ଟୋପାଟେ ବି ନଷ୍ଟ କରିବା ନାହିଁ। ଏଇ ଦେଖୁନ, ମାଙ୍କଡ଼ କେତେ ବୁଦ୍ଧିମାନ। ଟ୍ୟାପ୍ ଖୋଲି ପାଣି ବ୍ୟବହାର କରିବା ପରେ ଟ୍ୟାପ୍କୁ ବନ୍ଦ କରିଦେବା ଉଚିତ। ଦୁଇରେ ଗ୍ରାମର ଆଲୋକ ବ୍ୟବସ୍ଥା, ତିନିରେ ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ, ଚାରିରେ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା, ପାଞ୍ଚରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଛଅରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ସାତରେ ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ଆଠରେ ଯାତ୍ରା ଓ ମେଳାର ନିୟନ୍ତ୍ରଣ କରିବା, ନଅରେ ଶିକ୍ଷାର ବିକାଶ। ହଁ ପିଲାମାନେ, ଏତକ ତ ହେଲା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତେବେ ଆମେ ଚାଲ ଦେଖିବା ଗ୍ରାମ ପଞ୍ଚାୟତର କେଉଁଗୁଡ଼ିକ ଇଚ୍ଛାଧୀନ କାର୍ଯ୍ୟ। ଏକରେ ହେଲା ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଦୁଇରେ ସମବାୟ ସମିତି ଗଠନ, ତିନିରେ ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା, ଚାରିରେ ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ ଏବଂ ପାଞ୍ଚରେ ପାଠାଗାର ସ୍ଥାପନ। ପଢ଼ିବୁ ରେ ପଢ଼ିବୁ।